ପ୍ରତ୍ୟେକ ବୃକ୍ଷଲତାରେ ଭଗବାନ କିଛି ନା କିଛି ବିଶେଷ ଗୁଣ ଦେଇଛନ୍ତି ଋକ୍ବେଦରେ ସବୁ ପୁରାଣରେ ବୈଦିକ ଜ୍ୟୋତିଷଶାସ୍ତ୍ରରେ ଏବଂ ବୈଦିକ ବାସ୍ତୁଶାସ୍ତ୍ରରେ ବୃକ୍ଷ ପୂଜନ କରିବା ବିଷୟରେ ଉଲ୍ଲେଖ ମିଳେ ପ୍ରତ୍ୟେକ ବୃକ୍ଷର ସ୍ୱାମୀ ଦେବତା ଅଲଗା ଅଲଗା ହୁଅନ୍ତି ସେହି ବୃକ୍ଷକୁ ପୂଜା କରିଲେ ଏବଂ ଜଳ ଅର୍ପଣ କରିଲେ ସେହି ବୃକ୍ଷର ଇଷ୍ଟଦେବ ପ୍ରସନ୍ନ ହୁଅନ୍ତି एवं ए मनुष्यको बरदान दिर केही दिगर के शुभ फल मिले एवं वृक्ष केही दिगरे लगाइले अशुभ फल प्राप्त हुँ यहाँ वैदिक वास्तुशास्त्रै देखा मिले उदाहरण उदाहरणपसी गछको उत्तर पूर्व दिगरे लगाले शुभ फल मिले तुलसी कुरा घर र दक्षिण लगा जाए तपाईँ अशुभ फल प्राप्त हे ଦ୍ୱିତୀୟରେ ମନି ପ୍ଲାଣ୍ଟ ଗଛ ମନି ପ୍ଲାଣ୍ଟ ଗଛରେ ଶୁକ୍ର ଗ୍ରହର ବାସ ହୁଏ ଶୁକ୍ର ଗ୍ରହର ବାସସ୍ଥାନ ଦକ୍ଷିଣ ପୂର୍ବ କୋଣରେ ଥିବା ଅଗ୍ନିକୋଣରେ ହୁଏ ଏହି ମନି ପ୍ଲାଣ୍ଟ ଗଛକୁ ଅଗ୍ନିକୋଣରେ ଲଗାଇଲେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ଯଦି ମନିପ୍ଲାଣ୍ଟ ଗଛକୁ ଉତ୍ତର ଦିଗରେ ଲଗାନ୍ତି ଏହା ଅଶୁଭ ଫଳ ଦିଏ କାରଣ ଉତ୍ତର ଦିଗ ଦେବଗୁରୁ ବୃହସ୍ପତିଙ୍କର ବାସସ୍ଥାନ ଅଟେ

লমী নারায়ণকর বাস হুয়ে যদি জগতর পালনহার অন্নদাত্রী মাতা লক্ষ্মী এবং লক্ষ্মীপতি ভক্তিভাবের পূজা অর্চনা করা যায় সমস্ত প্রকার সুখ সমৃদ্ধি এবং সুযোগ্য সন্তান প্রাথি হুয়ে ধন আগমন রাস্তা খুলি যায় লক্ষ্মী কমল সবুজ বর্ণর হুয়ে এবং বিষ্ণু কমল বাইগণী রঙর হুয়ে लक्ष्मी कमल विष्णुकमल फुल गचकु घर उत्तर पूर्व दिगर ईशानोणले दीपावली अमावास्या दिन लगाईले बेसी शुभ फल मिले उत्तर कुबेर धनकुबेर माता लक्ष्मीको बास हुए, वास्तुशास्त्र अनुसार घर र पूजा गृहमा स्थानले ईशानकणले हा उचित ଉତ୍ତର ପୂର୍ବ ଦିଗରେ ଟଙ୍କା ପଇସା ସୁନା ରୂପା କ୍ୟାସ୍ ବକ୍ସ ହେବା ଦରକାର ଏହି ବାକ୍ସକୁ ଖୋଲିଲେ ଏହାର ମୁହଁ ଉତ୍ତର ପୂର୍ବ ଦିଗକୁ ଖୋଲିବା ଦରକାର ଯଦି ଉତ୍ତର ପୂର୍ବ କୋଣରେ ଲକ୍ଷ୍ମୀ କମଳ ଏବଂ ବିଷ୍ଣୁ କମଳ ଫୁଲ ଗଛ ଲଗାନ୍ତି ଆର୍ଥିକ ସମସ୍ୟା ଦୂର ହୁଏ ଗ୍ରହ ଦୋଷରୁ ମୁକ୍ତି ମିଳେ ବେପାରରେ ବୃଦ୍ଧି ହୁଏ ଘରର ବାସ୍ତୁ ତ୍ରୁଟି ସଂଶୋଧନ ହୁଏ ସକାରାତ୍ମକ ବାତାବରଣ ନିର୍ମାଣ ହୁଏ ଭୂତପିଚାସ ବାଧା ଏବଂ ଗୁଣି ଗାରଡ଼ିର ଦୁଷ୍ପ୍ରଭାବ ନଷ୍ଟ ହୁଏ ଏବଂ ସମସ୍ତ ପ୍ରକାରେ ସୁଖ ସମୃଦ୍ଧିର ମାର୍ଗ ଅନୁକୂଳତାରେ ଭରିଯାଏ ଏହିପରି ଲେଖା ଅଛି ଦୀପାବଳି ଅମାବାସ୍ୟାରେ ଏହି ଦୁଇଟି ଗଛକୁ ସ୍ଥାପନା ବିଧି ଅନୁସାରେ ପୂଜା କରି ଘର ଭିତରେ କିମ୍ବା ଘରର ବାହାରେ ଉତ୍ତର ପୂର୍ବ ଇଶାନ କୋଣରେ ସ୍ଥାପନ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ମନ୍ତ୍ର ଶହେ ଆଠ ଥର ଉଚ୍ଚାରଣ କରନ୍ତୁ ଓମ୍ ମହାଲକ୍ଷ୍ମୀ ନମସ୍ତୁଭ୍ୟମ୍ ନମସ୍ତଭ୍ୟମ୍ ସୁରେଶ୍ୱରୀ ହରିପ୍ରିୟେ ନମସ୍ତୁଭ୍ୟମ୍ ନମସ୍ତୁଭ୍ୟମ୍ ଦୟାନିଦେ ଶାସ୍ତ୍ରରେ ଥିବା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ତାଙ୍କର ହାତରେ କମଳ ପୁଷ୍ପ ଥିଲା ଏବଂ କମଳ ଫୁଲ ଉପରେ ବିରାଜମାନ ହୋଇଥିଲେ एपि कमल पुष्प माता लक्ष्मीको प्रिय फूल अटे लक्ष्मीपति विष्णुको बिना लक्ष्मी बेसी समय एक जग्रा रुहन् नै एणुकरी लक्ष्मीको एक नाम चञ्चलाटे जमी कमल फुल विष्णु विष्णुकमल फूल गछ लगा घर शुभलक्ष्मी र वास हे एक निराट सत्य कथा पूजा अर्चना द्वारा धन आगमन र रास्था प्रशस्त हे କିନ୍ତୁ ଖାଲି ଗୋଟିଏ ଜାଗାରେ ବସିକରି ପୂଜା ଅର୍ଚ୍ଚନା କରିଲେ ଧନ ପ୍ରାପ୍ତ ହୁଏ ନାହିଁ ଧନ ପ୍ରାପ୍ତି କରିବା ପାଇଁ ସୁକର୍ମ କରିବାର ବିଧାନ ଶାସ୍ତ୍ରରେ କୁହାଯାଇଛି ରାମାୟଣରେ ତୁଳସୀ ଦାସ ଲେଖିଛନ୍ତି ସକଳ ପଦାର୍ଥ ହେ ଜଗ ମାହି କରମ ହୀନ ଜନପାବତ ନାହିଁ ଏହି ସଂସାରରେ ସମସ୍ତ ପ୍ରକାର ପଦାର୍ଥ ଉପଲବ୍ଧ ଅଛି କିନ୍ତୁ ତାହାକୁ ପ୍ରାପ୍ତ କରିବା ପାଇଁ সেই অনুরূপ কাজ করার আবশ্যক হুয়ে নীতিণীবছি উদ্যমে ন হি নহি সিদ্ধে কাজী ন মনে রাধে নহি সুপ্তস্য সিংহস্য প্রসন্ত মুখে মৃগা সিংহ যদি খালি মুহ খোলি এক জায়গায় বসিকর রুহে এবং ভাবে কি মৃগ দৌড় করে আসি তা মুহ ভিতরে পশিযুব এসম্ভব কথা ମୃଗକୁ ଖାଇବା ପାଇଁ ସିଂହକୁ ପ୍ରୟାସ କରିବାକୁ ହେବ ଲକ୍ଷ୍ମୀ କମଳ ଏବଂ ବିଷ୍ଣୁକମଳ ଫୁଲ ହିମାଳୟର ପାଦଦେଶ ଉତ୍ତରାଖଣ୍ଡ ପାହାଡ଼ରେ ଉତ୍ପନ୍ନ ହୁଏ ଏହାର ଅତ୍ୟଧିକ ଆବଶ୍ୟକତା କାରଣରୁ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଚାଷ କରାଯାଉଛି ନର୍ସରୀ ମାଲିକମାନେ ଲକ୍ଷ୍ମୀ କମଳ ଏବଂ ବିଷ୍ଣୁକୋମଳ ଫୁଲକୁ ଆଧୁନିକ ପଦ୍ଧତିରେ ମାଟି ପାତ୍ରରେ ଲଗାନ୍ତି ଏବଂ ଭାରତର ପ୍ରତ୍ୟେକ ରାଜ୍ୟରେ ଅନଲାଇନ୍ ଦ୍ୱାରା ସପ୍ଲାଏ କରନ୍ତି এই পুষ্প অনলাইন সপিং ওয়েবসাইট আমাজন ডট কম রে মিলুছি ইন্ডিয়া ডট কম কমল মিলুছি লক্ষ্মীকম ডটকমি এই দুইটি গছর দাম পাঁচশ রু হাজার টাকার বিক্রি করা কমল ফুল গছ কিপ্রি গুগল রে লেখি সর্চ সচ করুন কমল প্লাট প্রাইস আপনার বহুত ঠিকা এবং যক্ষ্মীকম কমল। गछ किप आमाजन डटकम्र लिंक यही भिडियो डेसक्रिप्सन बक्से देख्नु धन्यवाद